ଦେଖନ୍ତୁ ଆମର ପୁରୀ ଜିଲ୍ଲା ପିପିଲି ଏବଂ ସାକ୍ଷୀଗୋପାଳ ଦୁଇଟି ଯେଉଁ ବ୍ଲକ ରହିଛି ସେଠିରେ ଆମେ ନମୁନା ଗୋପାଳ ପଠାଇଥିଲେ ଏବଂ ତାହା ପଜିଟିଭ୍ ଆସିଥିଲା ଏବଂ ସେହି ଅନୁସାରେ ଆମର ବିଭାଗୀୟ ଅଧିକାରୀମାନେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଏବେ ପାଖାପାଖି ଆମେ 30,000 କୁକୁଡ଼ାକୁ ଆମେ କଲିଂ କରିସାରିଲେଣି ଏବଂ ତାକୁ ସାନିଟାଇଜେସନ୍ ଚାଲିଛି। ବର୍ତ୍ତମାନ ଯେଉଁମାନଙ୍କୁ ସେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି ସେହି ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ତେଣୁ ନିଶ୍ଚିତ ଭାବରେ ଏଥିରେ ଆତଙ୍କିତ କିଛି ହେବାର ନାହିଁ। ଆମେ ସମସ୍ତଙ୍କୁ କହିବା ଯେ ସଜାଗ ରହିବେ ଏବଂ ଆମର ଯେଉଁଭଳି ଭାବରେ ଡିପାର୍ଟମେଣ୍ଟ ବର୍ତ୍ତମାନ ତତ୍ପରତା ଦେଖାଇଛି ଯେ ଆଗକୁ କିପରି ଏହା ନ ବ୍ୟାପିବ ସେହି ଦିଗରେ ମଧ୍ୟ ଡିପାର୍ଟମେଣ୍ଟ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି। ତେବେ ଆଉ ଗୋଟେ କଥା କି ସେଭଳି ଖବର ଆମ ନଜରକୁ ଆସିନି। ବର୍ତ୍ତମାନ ସେହି ଦୁଇଟି ବ୍ଲକରେ ବର୍ତ୍ତମାନ ସୀମିତ ରହିଛି ଏବଂ ଆକୁ ନ ବ୍ୟାପିବା ପାଇଁ ମଧ୍ୟ ଆମେ ଡିପାର୍ଟମେଣ୍ଟ ତରଫରୁ ବା ସରକାର ତରଫରୁ ବହୁତ ପଦକ୍ଷେପ ନିଆଯାଉଛି। ଯେଉଁଟାକି କହିଥିଲି ମୁଁ ଆପଣଙ୍କୁ କୁକୁଡ଼ା ନେବା ଆଣିବା ଖାଦ୍ୟ ନେବା ଆଣିବାରେ ମଧ୍ୟ ଆମେ ପ୍ରତିବନ୍ଧକ କରୁଛୁ ଏବଂ ସେହି ଯେଉଁଠି ଦେଖାଦେଇଥିଲା ପାଖାପାଖି 1 କିଲୋମିଟର 2 କିଲୋମିଟର ଯେଉଁ ରେଡିଏସନ୍ ଅଛି ତାକୁ ମଧ୍ୟ ଆମେ ପ୍ରତିବନ୍ଧକ ଲଗାଇଛୁ ଏବଂ ଯେଉଁମାନେ ଯାଉଛନ୍ତି କଲିଂ କରିବାକୁ ସତର୍କମୂଳକତା ସହିତ ପଦକ୍ଷେପ ନେବା ପାଇଁ ଏବଂ ଆମେ ପିପି କିଟ୍ଠୁ ଆରମ୍ଭ କରି ବିଭିନ୍ନ ସାନିଟାଇଜେସନ୍ ମଧ୍ୟ କରାଯାଇକି ତାକୁ ଆମେ ଭିତରକୁ ପ୍ରବେଶ କରାଯାଉଛି। ଦେଖନ୍ତୁ ଆମକୁ ବର୍ତ୍ତମାନ ସେ ଏରିଆକୁ ଆମେ କୁକୁଡ଼ା ଆଣିବା ବା କୁକୁଡ଼ା ସେ ଏରିଆରୁ ବାହାରକୁ ପଠାଇବା ଖାଦ୍ୟ ଆଣିବା ବା ଯେଉଁ ଗାଡ଼ି ମାନେ ବ୍ୟବହାର ହେଉଥିଲା ସେହି ଗାଡ଼ି ଗୁଡ଼ାକୁ ମଧ୍ୟ ଆମେ ପ୍ରତିବନ୍ଧକ ଲଗାଇଛୁ। ତାକୁ ଆମେ କେମିତି ବାହାରକୁ ନ ଯିବ ବା ଆଉ ଭିତରେ ପ୍ରବେଶ ନ କରିବ ଅଲଗା ଜିଲ୍ଲାକୁ ନ ବ୍ୟାପିବ ସେହି ଦିଗରେ ମଧ୍ୟ ଆମେ ସରକାର ପଦକ୍ଷେପ ନେଉଛନ୍ତି। ଖାଇବା ନ ଖାଇବାକୁ ନେଇକି ଗୋଟେ ଲୋକ ଦ୍ୱନ୍ଦ ଅଛି ଚିକେନ ଖାଇବେ କି ନ ଖାଇବେ କି ନାହିଁ ଏତେ ଅଧିକ ସେଣ୍ଟିଗ୍ରେଡ୍ ଯେହେତୁ ହେଉଛି ସେଥିପାଇଁ ହେବ। ତେଣୁ ସେଥିଲାଗି ଆଡଭାଇଜର କିଛି ରହିବ ଯେଉଁମାନେ ଦ୍ୱନ୍ଦରେ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ଏରିଆରେ ବ୍ୟାପିଛି ସେହି ଏରିଆରେ ଆମେ ନିଶ୍ଚିତ ଭାବରେ ପ୍ରତିବନ୍ଧକ କରିବା ନାହିଁ। ବର୍ତ୍ତମାନ କିଛି ଦିନ ସେହି ଏରିଆରେ ଆମେ ମାଂସର ବ୍ୟବହାର ନ କରିବା ପାଇଁ, କିନ୍ତୁ ଅଲଗା ଯେଉଁ ଏରିଆରେ ବ୍ୟାପିନି ସେ ଏରିଆରେ ସେମିତି କିଛି ଆମେ ବିପଦ ପରିଲକ୍ଷିତ କରୁନାହୁଁ। ଆଉ ଗୋଟେ ପ୍ରସଙ୍ଗ ରହିଛି ଆମ ବିଭାଗର କଥା। ଆମ ବିଭାଗରେ ଆମେ ଆଲୋଚନା କରୁଛୁ ଯେ ଆମର ବିଭାଗ ଯେଉଁମାନେ ଏଇସବୁ କାମରେ ରହିଛନ୍ତି କର୍ମଚାରୀମାନେ ତାକୁ ସତର୍କତାମୂଳକ ସହିତ ଆମେ ପଦକ୍ଷେପ ନେଉଛୁ। ବିଭିନ୍ନ ପ୍ରକାର ମାନେ ପିପି କିଟ୍ଠୁ ଆରମ୍ଭ କରି ସାନିଟାଇଜେସନ୍ ଯେମିତି ଆମେ କରିବା କଥା କରାଉଛୁ ଏବଂ ଯେଉଁମାନେ ଯିବେ ସେମାନେ ସମସ୍ତ ସତର୍କମୂଳକ ପଦକ୍ଷେପ ଅବଲମ୍ବନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗକୁ ନ ବ୍ୟାପିବା ପାଇଁ ସରକାର ତରଫରୁ ପଦକ୍ଷେପ ନିଆଯାଉଛି।